ସକାଳର ବ୍ୟସ୍ତତା ଭିତରେ ଆମେ ସମସ୍ତେ ଭାବିଥାନ୍ତି କେମିତି କମ୍ ସମୟରେ ଶୀଘ୍ର ବନେଇ ପାରିବା ଜଳଖିଆଟି। ତାହେଲେ ସେଇ କମ୍ ସମୟରେ ଶୀଘ୍ର ଜଳଖିଆ କେମିତି ବନେଇ ପାରିବେ ମୁଁ ତାର ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ସକାଳର ଜଳଖିଆଟି ଏତେ କମ୍ ସମୟରେ ଏତେ ସୁନ୍ଦର ସ୍ୱାଦିଷ୍ଟ ବନେଇ ନେଇଛି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ମୁଁ ବିରି ଚାଉଳ ଆଣ ଯେଉଁ ବଳି ଯାଇଥାଏ, ଆମେ ତାକୁ ଖଟା ଖଟା ଲାଗିଥାଏ, ଆମେ ତାକୁ ଖାଇବା ପାଇଁ ଭଲ ପାଇନଥାଉ। କିନ୍ତୁ ମୁଁ ଏମିତି ଗୋଟେ ବଢ଼ିଆ ଜିନିଷ ମିଶାଇକି ବନେଇବି, ଆପଣ ନ ଖାଇବା ଲୋକ ନିଶ୍ଚିନ୍ତ ଭାବରେ ଖାଇବେ। ଏଠି ମୁଁ ନେଇଛି ବାଦାମ, ଗାଜର, ପିଆଜ, ଟମାଟୋ, ନଡ଼ିଆ, ମକା, କଞ୍ଚା ଲଙ୍କା, ଅଳ୍ପ କିଛି ରାଶି, ଏସବୁ ଚକୁଳି ପାଇଁ ମୁଁ ପ୍ରସ୍ତୁତ କରି ନେଇଛି। ତାପରେ ଏଠି କିଛି ରହିଲା ଗୁଣ୍ଡା ମସଲା, ସ୍ୱାଦ ଅନୁସାରେ ଲୁଣ, ଏସବୁ ମସଲା ଦେଖିକି ଆପଣମାନେ ବି ନିଶ୍ଚିନ୍ତ ଜାଣିସାରିବେଣି ଏଠି ମୁଁ କ'ଣ କ'ଣ ମସଲା ନେଇଛି। ଏଠି କହିବା ପାଇଁ ବି ମଧ୍ୟ ପଡ଼ିବନି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଉଛି। ଏଠି ସୋରିଷ ତେଲକୁ ମୁଁ ଦେଇଦେଉଛି। ସୋରିଷ ତେଲ ଏବେ ଟିକେ ଗରମ ହୋଇଗଲା ପରେ ଆମେ ଯେଉଁ ରଖିଥିଲେ ଚକୁଳି ପାଇଁ ପ୍ରସ୍ତୁତ କରିକି ଟମାଟୋ, ପିଆଜ ହଙ୍କା, ସେସବୁ ଆମେ ଏଠି ଭାଜି ନେବା। ଯେହେତୁ ସବୁ ଜିନିଷ କଞ୍ଚା ଅଛି, କେବଳ ମକାଟା ସିଝା, ଆଉ ସବୁ ବାକି କଞ୍ଚା ଅଛି, ଆକୁ ଆମେ ନିଶ୍ଚିନ୍ତ ଭାବରେ ଟିକେ ଭାଜି ନେବା। ଯେମିତି ପରିବାଟା ଟିକେ ଝାଉଁଳି ଯିବ, ସିଝିଯିବ, ଅଳ୍ପ ଟିକେ ଝାଉଁଳି ଯିବ। ତାପରେ ଆମେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ନେବା। ଏବେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ଗୁଣ୍ଡା ରଖିଥିଲେ ସେ ମସଲାକୁ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ଦେବା। ଆଉ କିଛି ସମୟ ଆମେ ଆକୁ ଭାଜି ନେବା। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା, ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ସେଇ ଫ୍ରାଏ ପ୍ୟାନ୍ରେ ଆମେ ଏଠି ବିରି ଚାଉଳ ଆଣକୁ 1.5 ଡଙ୍କି ଦେଇଦେବା। ଆକୁ ଚାରିପଟକୁ ଟିକେ ସ୍ପ୍ରେଡ୍ କରିନେବା। ତାପରେ ଆମେ ଏଠି ଟିକେ ଅଳ୍ପ ଚିନି ଦେବା। ଯେଉଁ ନର୍ମାଲ ଚାମଚ ଆମେ ବ୍ୟବହାର କରିଥାଉ ସେଇ ଚାମଚରେ ଚାମଚିଟେ ଚିନି ଦେବା। କାହିଁକିନା ବିରି ଚାଉଳ ଆଣଟି ଯେଉଁ ଖଟା ଖଟା ଲାଗିଥାଏ, ସେ ଖଟାସ କମିବା ପାଇଁ ଆମେ ଏଠି ଚାମଚିଟେ ଚିନି ଦେଇଦେବା। ଏଇଟା ନିଶ୍ଚିନ୍ତ ଦେବେ, ଏଇଟା ସ୍କିପ୍ କରିବେନି। ତାପରେ ଆମେ ଏଠି ଯେଉଁ ରଖିଥିଲେ ଭାଜିକି ସେଟାକୁ ଦେଇଦେବା ପରିବା। ଏମିତି ନୁହଁ, ଯାହା ବି ମୁଁ ନେଇଛି ସେସବୁ ନେବା ଜରୁରୀ। ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ। ଯଦି ଏଥିରୁ କେଉଁଟା ନଥିବ ତାହେଲେ ବି ଚଳିବ, କିଛି କଥା ନାହିଁ। ଏଟାକୁ ଆମେ ଘୋଡ଼େଇ ଦେବା। ତାପରେ ଆମେ ଚକୁଳିକୁ ଲେଉଟେଇବାନି, ଆମେ ଫୋଲ୍ଡ କରିନେବା। ଆମେ ଯେଉଁ ମସଲାଟା ଦେଇଛେ ଲେଉଟେଇଲେ ସେ ମସଲା ଗୁଡ଼ାକ ବାହାରିଯିବ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖାଇ ନେଉଛି। ଆମେ ପୁଣି ଏଥିରେ 1.5 ଡଙ୍କି ବିରି ଚାଉଳ ଆଣକୁ ଦେଇଦେବା। ଚାରିପଟକୁ ପୁଣି ସ୍ପ୍ରେଡ୍ କରିନେବା। ତାପରେ ଗୋଟେ ଚାମଚ ପୁଣି ଆମେ ଚିନି ଦେଇଦେବା। ଚିନି କେବେ ବି ସ୍କିପ୍ କରିବେନି, ମୁଁ ଆପଣଙ୍କୁ କହିଥିଲି ଚିନି ନିଶ୍ଚିନ୍ତ ଦେବେ। ତାପରେ ଆମେ ମସଲାଟିକୁ ଦେଇଦେବା। ପୁଣି ଆମେ ସେଟାକୁ ଫୋଲ୍ଡ କରିନେବା। ଏଇଭଳି ଭାବରେ ମୁଁ ସବୁ ଚକୁଳି ବନେଇ ନେଇଛି। ଆପଣ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, ଦେଖିବେ ଆପଣଙ୍କୁ ପ୍ରଶଂସା କରି ରହିପାରିବେନି। ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। କିନ୍ତୁ କେତେ ସୁନ୍ଦର ଲାଗୁଛି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।